जय श्री राधे कृष्ण जना जना चैनल रे आपण मानक स्वागत। बंधुगण गोटे नुआ वीडियो सहित आपण मानक पाखरे पुणी पहुँचले। से वीडियोर नाम होउची से अध्यायर नाम होउची कृष्णकर ब्राह्मणी दान अन्न भक्षण एवं ब्राह्मणी को ज्ञान दान। गोपाल को पहिले से आण सबुवन सबु एक ठाब करी कर हे मेलन। यह शुणी गोपाले जे अन्न भाण्ड धरी कृष्ण बलराम जहीं थिले विजे करी सेठारे सकल अन्न एक ठाब कले। श्रीकृष्ण देखिण महा आनंद होइले बलराम को देखाई एमंत बोइले। देख हे ब्राह्मणी माने कि साहस कले बण को न डरी अन्न बही से आनिले। अन्नदान करी आम्भ जीवन रखिले स्वामी मानक वचन न मानिले केही। आम्भ दुख शुणी अन्न आनिले ठाई क्षुधा तृषारे आकुल देख आम्भ प्राण अन्न भुंजिले आम्भर रहिब जीवन। एबे तांक अन्न आमे भुंजिबा सत्वरे क्षुधा बाधा हेउअछि आम्भर शरीरे। क्षुधा नळे उदर त जलुअछि जान जीवन रखिबा एबे खाई तांक अन्न। खाइबा तांकर अन्न देबा तांको किस नदेले ऋणी होई रहिबा तांक पास। अन्न जल दानु बळी किछि दान नाही कोटिए यज्ञ ताहाको समान नुहई। कोटि धेनु जेबे नीति करुथिबे दान कोटि माढ दान जेबे करिब सुवर्ण। नाना तीर्थ जल सेवा नीति जे करई गंगा जले केही अबा झास जे दियई। अन्न वस्त्र दान को से नुहई समान अन्न देई ब्राह्मणीए रखिले जीवन। देवकी जननी मते गर्भे थिले धरी यशोदा जननी मते रखिछन्ति पाळी अन्न देई आमर ए रखिले जीवन। तेणु एमाने होइबे जननी समान। एते कही रामकृष्ण मौन होइले मध्य अन्न रखी सर्वे बेढिण बसिले। बोइले बणा हेबारु आजि ए बनर पवित्र होइला सिना जीवन आम्भर। ब्राह्मणଙ୍କ अन्न आमे କରିବା भोजन साक्षाते विष्णु निर्माल्य ब्राह्मणଙ୍କ अन्न। विष्णु द्रोही जनକୁ जे अन्न न मिଳଇ जन्मे जन्मे दरिद्र से निश्चय हुअଇ। ब्राह्मणଙ୍କ अन्न नित्य करे जे भोजन अंतकाले लभई से विष्णुर चरण। विपत्ति ताहाକୁ केबे न पारई छुई भाग्यवंत पणे ताକୁ सम नୁହେଁ केही। ब्राह्मणଙ୍କ अन्न नीति सेवा जे करई महापुण्यवंत प्राणी से निश्चय अटई। ब्राह्मण मन महिमा नୁହଇ ଟିକେହି ସେ अन्नको भोजन करନ୍ତି भावग्राही। गोपाल ମାନଙ୍କୁ कृष्ण କହିଲେ ଏପରି ବ୍ରାହ୍ମଣ ଅନ୍ନ ସାଙ୍ଗରେ ନୁହଇ କେଶରୀ। ଭାଗ୍ୟରୁ ସେ ଆଜି ଅନ୍ନ ଗୋପାଳେ ପାଇଲ ଅଙ୍ଗେ ଯେତେ ପାପ ଥିଲା ସକଳ ନାଶିଲ। ଭୁଞ୍ଜ ହେ ଗୋପାଳେ ତୁମ୍ଭେ ମନ କରି ତୋଷ କୃଷ୍ଣ ବଚନେ ଗୋପାଳେ ହୋଇଲେ ହରଷ। ହୃଦୟରେ କୃଷ୍ଣ ନାମ ସୁମରଣା କଲେ ଉଚ୍ଚେ ହରି ହରି ବୋଲି ବୋଇଲେ ଗୋପାଳେ। ବସିଲେ ରାମ କୃଷ୍ଣଙ୍କ ସଙ୍ଗେ ଗୋଷ୍ଠୀ ହୋଇ କେହି କୃଷ୍ଣ ମୁଖେ ଅନ୍ନ ମୁଠି ମୁଠି ଦେଇ। କୃଷ୍ଣର ଉଚ୍ଛିଷ୍ଟ ଅନ୍ନ କରଇ ଆହାର ଉଚ୍ଚ ସ୍ୱରେ ଶୁଭେ ହରି ନାମର ଚହଳ। ଗୋପାଳଙ୍କ ମୁଖେ କୃଷ୍ଣ ଦିଅନ୍ତି ବ୍ୟଞ୍ଜନ ରାମ ମୁଖୁ ଅନ୍ନ କେହି କରନ୍ତି ଭୋଜନ। ଗୋପାଳଙ୍କ ମୁଖୁ ନେଇ ଭୁଞ୍ଜନ୍ତି କହ୍ନାଇ ଭାବରେ ଭୋଳ ହୋଇ ନହନ୍ତି କୁହା କୁହି। ମାୟାରେ ସକଳ ମୋହ କଲେ ମାୟାଧର ବିଷ୍ଣୁର ମାୟାରେ ମୋହ ହେଲେ ହଳଧର। ଗୋପାଳଙ୍କ ଦେହେ ଆଉ ନାହିଁ କିଛି ଜ୍ଞାନ ହରି ହରି ବୋଲି ପ୍ରେମେ କରନ୍ତି ଭୋଜନ। ବିଷ୍ଣୁଙ୍କୁ ଭୁଞ୍ଜାଏ କେହି ନିଜେ ବା ଭୁଞ୍ଜଇ ରାମକୃଷ୍ଣ ମୁଖୁ ନେଇ ଆପଣେ ଭୁଞ୍ଜଇ। ରାମ ମୁଖୁ ନେଇ କେହି ଆପଣେ ଭୁଞ୍ଜଇ। ଦୂରୁ ଦେଖନ୍ତି ବ୍ରାହ୍ମଣୀ ଗୋପେ କୃଷ୍ଣ ଭାବ ଭୁଞ୍ଜନ୍ତି ଗୋପାଳେ ରାମକୃଷ୍ଣ ଏକ ଠାବ। ଭାବେ ବ୍ରାହ୍ମଣୀଙ୍କ ଅଙ୍ଗ କମ୍ପେ ଥର ହର ବେନି ନୟନରୁ ଅଶ୍ରୁ ବହେ ଧାର ଧାର।
हा କୃଷ୍ଣ ବୋଲି ଅଜ୍ଞାନ ହୋଇଲେ, ବିଫଳିତ ହୋଇ ତଳେ ଢଳି ସେ ପଡ଼ିଲେ। ଲୁଟନ୍ତି ସେ କୃଷ୍ଣ କୃଷ୍ଣ ବୋଲି ଭାବ ଫଳେ, କେଶବାସ ଅସମ୍ଭାଳ ଲଜ୍ଜା ଦୂର କଲେ। କାହାରି ଦେହରେ ନାହିଁ ଚେତା ଚୈତନ, ପ୍ରେମ ଭରେ ସକଳେ ହୋଇଲେ ହତ ଜ୍ଞାନ। ମୃତ ଶବ ପ୍ରାୟ ସର୍ବେ ଢଳି ନ ପଡ଼ିଲେ, ଗୋପାଳେ ଦେଖିଣ ରାମ ଆଗରେ କହିଲେ। ବୋଇଲେ ବ୍ରାହ୍ମଣୀ ମାନେ ଥିଲେ ଉଭା ହୋଇ, ଦେଖୁ ଦେଖୁ ସର୍ବେ ଢଳି ପଡ଼ିଗଲେ ମହି। ଦେହରେ ତାଙ୍କର ନାହିଁ ଚେତା ଚୈତନ, ନ ଚଳଇ କର ପୁଣି ନ ଚଳେ ଚରଣ। ମଲେ କି ଜୀବନେ ଛନ୍ତି ଜଣା ତ ନ ଯାଇ, ଗୋପାଳଙ୍କ ମୁଖୁ ତାହା ଶୁଣି ହଳ ସାଇଁ। ଭୁଞ୍ଜିଲେ ଅନ୍ନ ବ୍ୟଞ୍ଜନ ନ ହୋଇଲା ଶେଷ, ରାମ ଡାକିଲେ ତୁ ଶୁଣ ଆରେ ପିତବାସ। ଯେଉଁ ବିପ୍ର ନାରୀମାନେ ଅନ୍ନ ଆଣିଦେଲେ, ଦେଖ ସେ ବ୍ରାହ୍ମଣୀ ମାନେ ପଡ଼ିଛନ୍ତି ତଳେ। କାହାରି ଦେହରେ ନାହିଁ ଚେତା ଚୈତନ, କେଜାଣି ଅଛି କି ଗଲା ତାହାଙ୍କ ଜୀବନ। ଏତେ କହି ବଳରାମ ଆକୁଳେ ଧାଇଁଲେ, ବ୍ରାହ୍ମଣମାନଙ୍କ ପାଶେ ଯାଇ ପ୍ରବେଶିଲେ। ମୁଖେ ଜଳ ସିଞ୍ଚି ତାଙ୍କ କର୍ଣ୍ଣକୁ ଫୁଙ୍କିଲେ, ତଥାପି ସେମାନେ କେହି ଚେତା ନ ପାଇଲେ। ପୁଣି ରାମ ସେମାନଙ୍କୁ ବସାଇଲେ ଟେକି, ବୃକ୍ଷପ୍ରାୟ ବ୍ରାହ୍ମଣୀଏ ରହିଲେ ସଳଖି। ବୋଇଲେ ବ୍ରାହ୍ମଣୀ ମାନେ ମଲେଣି ନିଶ୍ଚିତ, ଏକା ବେଳରେ ଏହାଙ୍କୁ କଲା ସର୍ପାଘାତ। ଆଚମ୍ବିତ କଥା ଏହୁ ଦେଖା ନାହିଁ କାହିଁ, ଏତେ ବୋଲି ଡାକ ଦେଲେ ପୁଣି ହଳ ସାଇଁ। ବୋଇଲେ ବ୍ରାହ୍ମଣୀ ମାନେ ଅନ୍ନ ଆଣିଦେଲ, କେମନ୍ତ ପ୍ରକାରେ ତୁମ୍ଭେ ଜୀବନ ହାରିଲ। ବ୍ରାହ୍ମଣେ ଶୁଣି ଆମ୍ଭଙ୍କୁ ଅଭିଶାପ ଦେବେ, ତାହାଙ୍କ శాపରୁ ଆମ୍ଭ ବଂଶ ନାଶ ଯିବେ। ଜଗତ ଜନକ ମୁଖୁ ନେବୁ ଅପବାଦ, ବ୍ରାହ୍ମଣୀ ମାଇଲେ ବୋଲି ଶୁଭିବ ଶବଦ। ବଣା ହେଲୁ କ୍ଷୁଧା ହେଲା ମାଗି ଗଲୁ ଭାତ, ତୁମ୍ଭ ଅନ୍ନ ଖାଇ ଆମ୍ଭ ଦେହ କରୁ ସୁସ୍ଥ। ଆମ୍ଭ ଜୀବ ରଖି ତୁମ୍ଭେ ହରାଇବ ପ୍ରାଣ, ତୁମ୍ଭେ ଯେବେ ମଲ ତେବେ ଯାଉ ଏ ଜୀବନ। ପୁଣି ଭାବିଲେ କେମନ୍ତ ଘଟଣା ବାଇହି, କେ କହିବ ମୋତେ ଏହା ଜାଣିବି ମୁଁ କାହିଁ। କିଏ ବା ଦେବେ ଚକ୍ରାନ୍ତ କଲେ ଭାବ ଦେଖି, ସ୍ୱର୍ଗପୁରେ ଆଜି ତାଙ୍କୁ ନ ଦେଖି ଯେ ରଖି। ସ୍ୱର୍ଗପୁରେ ଆଜି ତାଙ୍କୁ ନ ଦେବି ଯେ ରଖି। ଏତେ ବୋଲି ରାମ ଉଚ୍ଚ ସ୍ୱରରେ ଡାକିଲେ, ଉଠ ଉଠ ମାତାମାନେ ବୋଲି ଯେ ବୋଇଲେ। ନ ଶୁଣି ସେ ରାମ ଡାକେ ହୋଇଛନ୍ତି ଭୋଳ, ଦେଖି ହଳଧର ତାହା ହୋଇଲେ ବିକଳ। ରାମ ଯହୁଁ ଉଚ୍ଚେ ଡାକ ଦେଲେ ନାମ ଧରି, ବ୍ରହ୍ମଲୋକେ ତାହା ଜାଣି ପାରି କୁଶଧାରି। ଭୟେ ସେ ଆସନ ତେଜି ଶୂନ୍ୟରେ ଦେଖିଲା, ଗୋପାଳଙ୍କ ସଙ୍ଗେ କୃଷ୍ଣ କରି ଗୋଷ୍ଠୀ ଲୀଳା। ଆନନ୍ଦରେ ଧେନୁ ଗୋପାଳଙ୍କ ସଙ୍ଗତରେ, ଲୀଳା କରୁଛନ୍ତି କୃଷ୍ଣ କାନନ ମଧ୍ୟରେ। କେମନ୍ତ ଭାବେ ତାହା ମୁଁ ଦେଖିବି ନେତ୍ରରେ, ଏତେ ବୋଲି ବେଦବର କହିଲେ ଶୂନ୍ୟରେ। ପୁଣି ବଳରାମ ବ୍ରାହ୍ମଣୀଙ୍କ କର୍ଣ୍ଣ ବେଳେ, ବୋଇଲେ ଗୋ ଉଠ କୃଷ୍ଣ ଦେଖ ବେନି ଡୋଳେ। କୃଷ୍ଣ ନାମ ଧରି ଯହୁଁ ଡାକିଲେ ମୁଷଳି, ଉଠିଲେ ସଚେତ ହୋଇ ସର୍ବ ବିପ୍ରବାଳୀ। ବିହ୍ୱଳିତେ ରାମ ପାଦ ଧରି ତୋଷ ଭରେ, ବୋଲନ୍ତି ଉଦ୍ଧର ପ୍ରଭୁ କୃପା କର ବାରେ। ରାମ ପାଦ ଧୂଳି ନେଇ ଅଙ୍ଗେ ହେଲେ ବଳି, ଭାବ ଭରେ ରାମ କୃଶେ କୋଳାଗ୍ରତ କରି। କଠିନ ହୃଦୟ ରାମ ଭକ୍ତି ଭାବ ନାହିଁ, କୃଷ୍ଣର ମାୟାରେ ଭୋଳ ହେଲେ ହଳ ସାଇଁ। ବ୍ରାହ୍ମଣୀଙ୍କ ପାଦ ଧୂଳି ଅଙ୍ଗେ ହେଲେ ବଳି, ଭାବେ ବ୍ରାହ୍ମଣୀଙ୍କ ପାଦେ ପଡ଼ିଲେ ସେ ଢଳି। କୃଷ୍ଣ ଦେଖିଣ ମନରେ କରନ୍ତି ବିଚାର, ବୋଇଲେ ବ୍ରାହ୍ମଣୀ ଧନ୍ୟ ଜନ୍ମ ଗୋ ତୁମ୍ଭର। ଭୟ କରନ୍ତି ଯା ରୂପ ଦେଖି ଦିଗୋପାଳେ, ଯାହାର ରୂପକୁ ଦେଖି ସୁରପତି ଡରେ।
ଯାର ରୂପ ଦେଖି ବ୍ରହ୍ମା କମ୍ପେ ଥରହର, ଯା ରୂପକୁ ଦେଖି ଭୟ କରେ ଷୋଳଧର, ଯା ରୂପକୁ ଦେଖି ଦେବଗଣ ଭୟ କରି, ଯାର ପାଦ ଭାରରେ କମ୍ପଇବ ସୁନ୍ଦରୀ, ସେ ପାଦରୁ ଧୂଳି ଆଣି ଅଙ୍ଗେ ହେଲେ ବଳି, ଧନ୍ୟ ଗୋ ବ୍ରାହ୍ମଣୀ ତୁମେ ବସ କଲ ହଳି, ବ୍ରାହ୍ମଣୀଙ୍କ ପାଦ ଧୂଳି ଅଙ୍ଗେ ହେଲେ ବଳି, ସମସ୍ତ ଗୋପାଳ ପୁତ୍ର ତହିଁ ମେଳ ହେଲେ, ବ୍ରାହ୍ମଣୀଙ୍କ ପାଦେ ରାମକୃଷ୍ଣ ଯେ ପଡ଼ିଲେ, ଯହିଁ ଭୁଞ୍ଜୁଥିଲେ ରାମ ଶ୍ରୀକୃଷ୍ଣ ଗୋପାଳ, ବ୍ରାହ୍ମଣୀ ମାନେ ଯାଇଣ ତହିଁ ହେଲେ ଠୁଳ, ଅବଶେଷେ ଯାହା ଥିଲା ବ୍ରାହ୍ମଣୀ ଧଇଲେ, କୃଷ୍ଣ କୃଷ୍ଣ ବୋଲି ତାହା ଗର୍ଭକୁ ଖେପିଲେ, ଗୋପାଳ ବ୍ରାହ୍ମଣୀ ରାମକୃଷ୍ଣ ହେଲେ ମେଳ, ସବୁରି ମୁଖରେ ହରି ଶବଦ ଚହଳ, ଅଜ୍ଞାନତା ତେଜି ସର୍ବେ ଜ୍ଞାନ ମତ ହେଲେ, ସୁଜ୍ଞାନେ ଗୋବିନ୍ଦ ପାଦେ ଚିତ୍ତନେ ବେଶିଲେ, ସବୁରି ହୃଦରେ ଦିବ୍ୟ ଜ୍ଞାନ ଉପଜଇ, କାହାରି ହୃଦରେ ମାୟା ମୋହଲେ ସନାହିଁ, ଶୂନ୍ୟରେ ଥାଇଣ ଧାତା ଦେଖନ୍ତି ନୟନେ, ବହିଲେ ଗୋ ଧନ୍ୟ ତୁମ୍ଭେ ବିପ୍ର ନାରୀମାନେ, ଧନ୍ୟ ଗୋ ତୁମ୍ଭର ଜନ୍ମ ଧନ୍ୟ ଗୋ ଜୀବନ, କରନ୍ତି ଯେଉଁ ନିର୍ମାଲ୍ୟ ପାଇଁ ଯୋଗୀ ଧ୍ୟାନ, ଆଜି ସେ ବିଷ୍ଣୁ ନିର୍ମାଲ୍ୟ ତୁମ୍ଭେ ଗୋ ପାଇଲ, କୋଟି କୋଟି ଜନ୍ମର ଯେ କଳୁଷ ନାଶିଲ, ତୁମ୍ଭର ଭାବକୁ ମୁଁ ତ ନୁହଁଇ ସମାନ, ଧନ୍ୟ ଗୋ ବ୍ରାହ୍ମଣୀ ବଶ କଲ ଭଗବାନ, ଏତେ ବୋଲି ଶୂନ୍ୟେ ଥାଇ ଦେଖେ ବେଦପତି, ଅନ୍ନ ଭୁଞ୍ଜି ସର୍ବେ କର ଶିରରେ ପୋଛନ୍ତି, ଅଧରାମୃତ ପାଇଣ ସର୍ବେ ଫଳ ହେଲେ, ଗୋଷ୍ଠୀ ଖୋଳୁ ଖୋଳୁ ମହାଭାବରେ ମଜିଲେ, ଶ୍ରୀକୃଷ୍ଣର ପାଦ ପଦ୍ମେ ଚିତ୍ତ ଅଛି ଜଡ଼ି, ଭବସାଗରରେ ସର୍ବେ ରହିଛନ୍ତି ବୁଡ଼ି, କେଶବାସ ଅସମ୍ଭାଳ ଭୂମିରେ ଲୋଟଇ, ପ୍ରେମରେ କହନ୍ତି ତ୍ରାହି ତ୍ରାହି ଭାବଗ୍ରାହୀ, ଏ ରୀତି ଦର୍ଶନ କରି କୃଷ୍ଣ କାମ ପାଳ, ବସିଲେ ଗୋପାଳ ସଙ୍ଗେ ମିଳି ଜାମୁ ମୂଳ, କୃଷ୍ଣ ଭାବେ ବ୍ରାହ୍ମଣୀ ଲୋଟନ୍ତି ସାଧୁସ୍ଥଳୀ, ସେ ସ୍ଥଳୀ ପବିତ୍ର ଧୂଳି ଶିରେ ଅଙ୍ଗେ ବଳି, କିଛି କ୍ଷଣେ ସର୍ବବାଳୀ ଚେତନା ପାଇଲେ, ଗୋଷ୍ଠୀ ମଧ୍ୟରେ ଶ୍ରୀକୃଷ୍ଣ ରାମ ନ ଦେଖିଲେ, କାହିଁ ଛାଡ଼ି ଗଲେ ବୋଲି ଜୀବନ ବିକଳେ, ନିରୀକ୍ଷଣେ କରନ୍ତେ ଦେଖିଲେ ଜାମୁ ମୂଳେ, ଚଉପାଶେ ସର୍ବ ଗୋପ ସୁତଙ୍କୁ ବସାଇ, ଆନନ୍ଦେ ଦେଖନ୍ତି ନୃତ୍ୟ ବସିବେନି ଭାଇ, ଶ୍ରୀକୃଷ୍ଣ ପଙ୍କଜ ମୁଖ କରି ନିରୀକ୍ଷଣ, ଲଜ୍ଜା ଭରେ ବ୍ରାହ୍ମଣୀ ଇଏ ହୋଇଲେ ମୌନ, କେଶବାସ ସବୁ ହୋଇଗଲା ଅସମ୍ଭାଳ, ଭାବରେ ବିପ୍ର ନାରୀ ଇଏ ହୋଇଥିଲେ ବୋଳ, ବିଷ୍ଣୁର ମାୟାରେ କିଛି ନ ପାରିଲେ ଜାଣି, କେଶବାସ ସମ୍ଭାଳି ସେ ବୋଲୁଛନ୍ତି ବାଣୀ। ବନ୍ଧୁଗଣ, ଆପଣମାନେ ଏହି ଅଧ୍ୟାୟର ପ୍ରଥମ ଭାଗ ଶୁଣିଲେ। ଏହି ଅଧ୍ୟାୟଟି ବହୁତ ଲମ୍ବା ଅଛି, ତେଣୁ ମୁଁ ଏହାକୁ ପାଖାପାଖି 5 ଭାଗରେ ବିଭକ୍ତ କରୁଛି। ପ୍ରଥମ ଭାଗ ଆପଣମାନେ ଏବେ ଶୁଣିଲେ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଅନ୍ୟ ଗୋଟେ ଭିଡ଼ିଓରେ ଏହାର ଦ୍ୱିତୀୟ ଭାଗ ଆପଣମାନେ ଶୁଣିବାକୁ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।